ଦଶହରା, ଦୁର୍ଗା ପୂଜା। ଓଡ଼ିଶାରେ ଦୁର୍ଗା ପୂଜା କେବଳ ଏକ ପରମ୍ପରା ଭିତରେ ସୀମିତ ନୁହେଁ, ବରଂ ଏହା ଏକ ମୁଖ୍ୟ ପାରମ୍ପରିକ ଉତ୍ସବ ଭାବରେ ପରିଗଣିତ ହୁଏ। ଦଶହରା ଆସିଲେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁ ଚଳଚଞ୍ଚଳ ହୋଇଉଠେ। ବଡ଼ ବଡ଼ ତୋରଣ, ରାସ୍ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁସଜ୍ଜିତ ଆଲୋକମାଳା, ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର ପବିତ୍ର ମୃଣ୍ମୟୀ ମୂର୍ତ୍ତି ଆଖିକୁ ଝଲସାଇ ଦିଏ। ଏସବୁ ଜିନିଷ ଠାରୁ ଟିକିଏ ଅଲଗା ହେଉଛି ମୋ ଗାଁ। ତାର ଦଶହରା କେବଳ ଆଖି ଝଲସା ନୁହେଁ, ବରଂ ଏହା ମନ ଭିତରେ ସୃଷ୍ଟି କରେ ଏକ ଅଦ୍ଭୁତ ଆନ୍ଦୋଳନ। ସହରର ଚାକଚକ୍ୟ ଠାରୁ ବହୁତ ଦୂରରେ ଏକ ସୁନ୍ଦର ପାରମ୍ପରିକ ଢଙ୍ଗକୁ ଧରି ଚାଲି ଆସିଛନ୍ତି ପିଢ଼ି ପରେ ପିଢ଼ି। ଦଶହରା ରାତିରେ ମା ଦୁର୍ଗା ମହାଦେବଙ୍କୁ ଭେଟିବା ପାଇଁ ଯାତ୍ରା କରନ୍ତି ଶ୍ମଶାନକୁ, ଯାହାକୁ କୁହାଯାଏ ହରଦୁର୍ଗା ଭେଟ। ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରି ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ କରି ଆସନ୍ତି ମା। କେବଳ ଏତିକି ନୁହେଁ, ଏହି ପରିକ୍ରମା ବହନ କରେ ଏକ ବୀରତ୍ୱ ଧର୍ମୀ ପରମ୍ପରା। ନା ତାର ଖଣ୍ଡା ବୁଲା। ଗାଁର ସମସ୍ତ କ୍ଷତ୍ରିୟ ପୁଅମାନେ ଖଣ୍ଡା ଧରି ବୀରରସରେ ବାହାରି ପଡ଼ନ୍ତି ଗାଁ ଦାଣ୍ଡକୁ। ମା ଦୁର୍ଗାଙ୍କ ଆଗରେ ପରିବେଷଣ କରନ୍ତି ଖଣ୍ଡା ଚାଳନାର କୌଶଳ। ଛୋଟବେଳେ ଏହି ଖଣ୍ଡା ବୁଲା ପାଇଁ ମନରେ ଅନେକ ଆଗ୍ରହ ଥାଏ। ଦଶହରା ରାତି ହବ ମାନେ ଖଣ୍ଡା ଧରି ଜେଜେଙ୍କ ସହ ବାହାରିଯାଏ ମାଙ୍କ ପାଖକୁ। ଏବେ ବୟସ ବଦଳି ଯାଇଛି ସତ, କିନ୍ତୁ ବଦଳିନି ସେହି ଆଗ୍ରହ କି ବଦଳିନି ମୋ ଗାଁର ସେଇ ପରମ୍ପରା। ମୋ ଗାଁ ଆଉ ତା ଦଶହରା। ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ।